ଆଜି ପୋଟଳ କୁରୁମା ଟିକେ କରିଦେବ। ଆଉ ଆସନ୍ତୁ ଆଜି ପୋଟଳ କୁରୁମା ବନେଇବା। ପୋଟଳ ଆଣିକି ଏମିତି ମଝିରେ ଏମିତି ଚିରା କରିକି କାଟିଦେବା ତାକୁ। କିଛି ଆଳୁ ଏମିତି କାଟିଦେବା। ଚିନି, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, କିଛି ଲୁଣ, କିଛି ଗରମ ମସଲା, କିଛି ଧନିଆ ପାଉଡର, କିଛି ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, କସ୍ତୁରୀ ମେଥି, କିଛି ପିଆଜ କଟା ଏମିତି ରଖିବା, କିଛି ଟମାଟୋ କଟା ରଖିବା, କିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ତା ପେଷ୍ଟ କରିଦେବା। କାଜୁ, ଚାରୁମଗଜ, ପୋସ୍ତକ ସେ ବଟା ବାଟିଦେବା ତାକୁ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର କରିଦେବା। ଅଳ୍ପ କିଛି କ୍ଷୀର ନେବା, ଆବଶ୍ୟକ ମୁତାବକ ତେଲ ନେବା। କଡ଼େଇ ବସି ସନଫ୍ଲାୱାର ଦେଇ ପୋଟଳକୁ ଛାଣିଦେବା। ପୋଟଳକୁ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ ଦେବା। ଚାଲନ୍ତୁ ଆମେ ଛାଣିବା ପୋଟଳକୁ। ଆଳୁକୁ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆଳୁକୁ ଆମେ ଗୋଳେଇ ଦେବା। ଆଳୁକୁ ଆମେ ଛାଣିଦେବା। କିଛି ସୋରିଷ ତେଲ ଦେବା। କଲର ପାଇଁ କିଛି ଚିନି ଦେବା। କିଛି ଜିରା ପକେଇଦେବା। ଡାଲଚିନି, ଗୁଜୁରାତି, କିଛି ଶୁଖିଲା ଲଙ୍କା ପକେଇଦେବା। ତେଜପତ୍ର ପକେଇଦେବା। କିଛି ପିଆଜ ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେବା। ଅଦା, ରସୁଣ, ଲଙ୍କା ଯେଉଁ ପେଷ୍ଟ କରିଥିଲେ ସେ ପେଷ୍ଟ ଆମେ ପକେଇଦେବା। କିଛି ହଳଦୀ ଗୁଣ୍ଡ ପକେଇଦେବା। କିଛି ଲୁଣ ପକେଇଦେବା। କିଛି ଟମାଟୋ ପକେଇଦେବା। କିଛି ହାଲକା ପାଣି ଦେବା, ନହେଲେ ମସଲା ଲାଗିଯିବ। କିଛି ମିଟ୍ ମସଲା ପକେଇଦେବା। କିଛି ଧନିଆ ପାଉଡର ପକେଇଦେବା। କାଜୁ, ପୋସ୍ତକ, ଚାରୁମଗଜ ବଟାଟା ସେଟା ବି ପକେଇଦେବା। କିଛି କସ୍ତୁରୀ ମେଥି ପକେଇଦେବା। ଆସନ୍ତୁ ଏବେ ଆମେ ଆଳୁ ପୋଟଳ ଯେଉଁ ଛାଣିକି ରଖିଛେ ଏବେ ପକେଇଦେବା। ଆମେ ଏବେ ଆଳୁ ପୋଟଳକୁ ଟିକେ ଭଲସେ ଆମେ ଚଲେଇଦେବା ତାକୁ, ନହେଲେ ତଳେ ଲାଗିଯିବ। ଏଇଟା ଗୋଟେ ନଡ଼ିଆ ରସ ରଖିଥିଲେ ଆମେ ନଡ଼ିଆ ରସ ପକେଇଦେବା। ଆମେ ବି ଯେଉଁ ଗରମ କ୍ଷୀରକୁ ଟିକେ ଥଣ୍ଡା କରିକି ଦେଇଦେବା, ଟିକେ ଗୋଳେଇଦେବା। କିଛି ଗରମ ମସଲା ତାପରେ ଆମେ ଛିଞ୍ଚିଦେବା। କିଛି ଧନିଆ ପତ୍ର ତାପରେ ଆମେ ପକେଇଦେବା। ଆମର ରେଡ଼ି ହେଇଗଲା ପୋଟଳ କୁରୁମା। ଆପଣଙ୍କୁ ଯଦି ମୋ ପୋଟଳ କୁରୁମାଟା ଭଲ ଲାଗିଥାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ରହୁଛି, ନମସ୍କାର।